दुनिया दीवानी है मैनू। फ्रेंड्स वेलकम बैक टू माय यूट्यूब चैनल। सो आज मुझे नवा वीडियो नहीं आसी तो थंबनेल देखिए तो समस्त जाणी सकते गेस कर सकते जे वीडियो टी का उपरे बट मुझे एति कहवाप चाहूँगी जे एथरे गोटे परसेंट भी मिछ ना गोटे परसेंट भी मिछ ना जहाँ भी मुझे आपण मान सहित सेयार करी सबकि मो लाइफ रे जहाँ सब प्रीवियस लाइफ रे जहाँ सब घटी जाए से तार सबकि सहित सेयार करी मुयार करने भाविली जे मुली मुझे सिचुएसन आसी जो सिचुएसन मो सहित होता मे भी भगवान न चाहतु क्या सहित भी एमती सिचुएसन लाइफ आग को न हो बट क्या सहित जी इनकेस लाइफ तो केत मोड़ नब ता तो कहीं भी जाणी ना जदि लाइफ केबे भी इनकेस एमती घटना घटे तो आम भी प्रिपेयर रहा उचित। सो से आपको स्ट्रंग होगा पड़ो खुशी रहा पड़ो आ पॉजिटिविटी बांटा पड़ो निजे पॉजिटिव रहा पड़ो तो आमको जहाँ भी किसी करवाक पड़ो तो मुझे हेल्प करने सबकि प्रस्तुत अच्छी जे एमती सिचुएसन केमी बाहर एमतीया सिचुएसन जो मो सहित होता तो मुझे केमी फिल करी तो मो प्रीवियस लाइफ रे घटी घटना को आपण सहित सेयार करी भावुची आपण मान से किसी शिक्षा मिल पार कि हेल्प हो पार तो मुझे कि ठीक चार वर्ष तलर कथा कहूँ ठीक चार वर्ष ते मो सहित एमती कि गोटे घटना घटी जार भी कौनटा घटी मानने को कारण जो मो देह खराब होता से कारण आज पर्यंत भी अस्पष्ट एमती ओडिशा भितर जस्ट कटक भुवनेश्वर भितर एमती कौन सी मेडिकल ना जहाँकि आम जा प्रत्येक टी मेडिकल को जाचु प्रत्येक मेडिकल ले 10 रु 15 दिन लेखा रहीचु से ट्रीटमेंट डॉक्टर मैंने किसी जापर कहे आम ऑब्जर्वेशन करूँ तो आउ नेक्स्ट 14 दिन ऑब्जर्वेशन आम रखू आम जापरू कौन हो कौन ना तो सिम्टम बिंधा देह तो बिंधा हे ये सी एमती टाइप बहुत किसी हुए जहाँपाई कि डॉक्टर मैंने कहती तो घाट होते आम तार उपचार करदेबू कि आज किसी गोटे जिनस ऊपर हो तार ट्रीटमेंट आम सांगे सांगे करदेबु बट ये इंटरनाली प्रॉब्लम हो तो तार ट्रीटमेंट कौन तो से आम ऑब्जर्वेशन में रख एम बहुत दिन गला छस दीर्घ छस काल मुस काल मुझे पूरा बहुत परिमाण रे देरे भोगी तो से डॉक्टर माने एमती सब कहले सब हैला बहुत लोग बहुत प्रकार कथा कहले तो कष्ट तो मत हो बहुत कष्ट होता है मुझे बेले भावे जे क्या ज्वर हो तो डॉक्टर इतिक दिन टाइम लिमिट देबे जे इतिक दिन ज्वर हो तो मेडिसिन खाई दियो 7 दिन में भल हो 15 दिन में भल हो मासिक रे भल हो तो गोटे टाइम पीरियड थाए ये टाइम पीरियड रे भल हो तो मो पाखे सेमती किसी टाइम पीरियड नाला जे मुझे भल हि कौन हि कारण कहीं भी तार ट्रीटमेंट कर पार नी तो से मुझे बहुत डिप्रेशन आड़ को पलि तो डॉक्टर मैंने कहले जी बॉडी रे तो किसी भी है तो न्यूरोलॉजिस्ट पाक पठेले न्यूरोलॉजिस्ट भी सेमती ऑब्जर्वेशन कले 15 दिन कले 17 दिन कले बट किसी रिजल्ट मिललानी तापर मो मामू मते कहले जे आत्तत्राण बाबा बोली जने अछंती यूट्यूब रे सर्च कर तू तांको पाको जा सी टच थेरापी करूछंती टच करकी देह भलो कर दउछंती। सो मु यूट्यूब से समय तो मो हाथ गोड़ बहुत सिचुएसन बहुत आज्ञा बहुत खराब सिचुएसन होती तो मुझे समय फोन यूज कर पारु नी से मुझे जनक हेल्प नहीं कि मो फोन ने यूट्यूब काढ़ की मु देख ली जानला नंबर कलेक्ट कली नंबर कलेक्ट कलापर मुखकू लुमिन बैग गली आपण इमाजिन करें क्या कम करम करूनी मुझ जानी बट मो सहित कम कर तो मत बास खाली टच थेरापी कले 100 रु 75% बहुत भल हो जाए तो सेठ आसिकी धीरे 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 रिकवरी है
ସେହି ସମୟରେ ମୁଁ ବହୁତ ଡିପ୍ରେସନ୍କୁ ଚାଲିଯାଇଥିଲି ଯେ ସମସ୍ତଙ୍କର କିଛି ନା କିଛି ହେଲେ ତା'ର ରିକୋଭରିର ଡେଟ୍ ଅଛି, ବଟ୍ ମୋ ରିକୋଭରି ଅନଲିମିଟେଡ଼୍, ତ ରିକୋଭରିର ଡେଟ୍ ନାହିଁ, କିଛି ରିକୋଭରି ମୁଁ କେବେ କରିବି କ'ଣ କରିବି ମୁଁ କିଛି ବି ଜାଣିନଥିଲି। ତ ମୁଁ ଏମିତି ସବୁବେଳେ ଡିପ୍ରେସନ୍କୁ ଯାଇ ଇଏ କରେ, ତ ମୁଁ ଏମିତି ଧୀରେ ଭାବିନଥିଲି ଆକୁ ନେଇକି ମୁଁ ଗୋଟେ କେବେ ଭିଡ଼ିଓ କରିବି କି ମୁଁ ଆକୁ ନେଇକି ଗୋଟେ ବ୍ଲଗ୍ସ କରିବି। ତ ମୁଁ ଆଜି ମୁଁ ବହୁତ ଗର୍ବର ସହକାର କହିପାରୁଛି କହୁଛି ଯେ ସେତେବେଳେ ମୋ ସହିତ ଯାହା ହେଇଥିଲା ଭଗବାନ କିଛି ନା କିଛି ଭଲ ଲେଖିଥିଲେ ମୋ ଲାଇଫ୍ରେ। ତ ଆମେ ସବୁବେଳେ ଭାବନ୍ତି ଯେ ମୋ ଲାଇଫ୍ରେ ଦୁଃଖଟା କ'ଣ ପାଇଁ ଆସିଲା, ମୁଁ ତ ସେମିତି କିଛି କରିନଥିଲି ତ ମୋ ଲାଇଫ୍ରେ ଦୁଃଖ କାହିଁକି ଆସିଲା। କିନ୍ତୁ ଆମେ କେବେ ଭାବନ୍ତିନି ଯେ ଯଦି ଆମ ଖୁସି ପରେ ଆମ ଲାଇଫ୍କୁ ଦୁଃଖ ଆସୁଛି ତ ସେଇଟା ବେଶୀ କଷ୍ଟ ଦେବ, କାରଣ ଖୁସିର ପିରିୟଡ଼ଟା ଆମେ ଏତେ ଏନ୍ଜୟ କରିଥାନ୍ତି ତ ତା ଟାଇମ୍ ଲିମିଟ୍ଟା ଏତିକି ଥାଏ, ତ ଦୁଃଖଟା ଆମେ ବହୁତଲି ତାକୁ ଷ୍ଟ୍ରେଚ୍ କରିଥାନ୍ତି ତ ସେଥିପାଇଁ ତା'ର ଲିମିଟ୍ଟା ବହୁତ ବଡ଼ ଲାଗେ। ବଟ୍ ଦୁଇଟାଙ୍କ ଇକ୍ୱାଲିଟି ଥାଏ, ଦୁଃଖ ଯେତିକି ଥାଏ ଖୁସି ମଧ୍ୟ ସେତିକି ଥାଏ, କିନ୍ତୁ ଆମେ ଆମ ଅନୁଭବଟା ଆମକୁ ସୁଖ ଦୁଃଖର ଫରକ କରିଦିଏ। ତ ସେଥିପାଇଁ ସେତେବେଳେ ମୁଁ ଭାବୁଥିଲି ଯେ ମୁଁ ତ କାହାର କିଛି କ୍ଷତି କରିନି ତ ମୋ ଲାଇଫ୍ରେ କାହିଁକି ଦୁଃଖ ଆସିଲା। କିନ୍ତୁ ମୁଁ ସେତେବେଳେ ଯଦି ମୁଁ ଜାଣିଥାନ୍ତି ଯେ ଭଗବାନ ଦୁଃଖଟା ଫାଷ୍ଟ ଦେଇକି ତାପରେ ମୋତେ ଲାଇଫ୍ ଟାଇମ୍ ପାଇଁ ଗୋଟେ ଖୁସି ଦେବେ, ତ ମୁଁ କେବେ ବି ସେତେବେଳେ ପଶ୍ଚାତାପ କରିନଥାନ୍ତି କି ଏଭଳିଆ ଖରାପ ଖରାପ ଷ୍ଟେପ୍ ଉଠାଇନଥାନ୍ତି। ତ ମୁଁ ରିକ୍ୱେଷ୍ଟ କରୁଛି ଯେଉଁମାନଙ୍କ ବି ଲାଇଫ୍ରେ କେବେ ହେଇଛି କି ହେଉଛି କି ଆଗକୁ ବି କେବେ ହେବାର ଅଛି, ଭଗବାନ କରନ୍ତୁ କେବେ ନ ହେଉ, ଯାହା ମୋ ସାଙ୍ଗରେ ହେଲା ତ କେବେ ବି କାହା ସହିତ ନ ହେଉ, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି। କିନ୍ତୁ ମୁଁ ଏତିକି କହୁଛି ଯଦି ବି କାହା ସହିତ ହେଉଛି ତ ଖାଲି ଏତିକି ଧୈର୍ଯ୍ୟ ଧରନ୍ତୁ, କାରଣ ସେଇ ସିଚୁଏସନ୍ରେ ଧୈର୍ଯ୍ୟ ଧରିବା ବହୁତ କଷ୍ଟ, ବହୁତ କଷ୍ଟ। ଯାହା ସହିତ ଲାଇଫ୍ରେ କିଛି ବି ଘଟିଥାଏ ଘଟଣା ତ ସେହି ସମୟରେ ଧୈର୍ଯ୍ୟ ଧରିବା ବହୁତ କଷ୍ଟ, ବଟ୍ ମୁଁ ଏତିକି ମୋ ଏକ୍ସପିରିଏନ୍ସରୁ କହୁଛି, ମୁଁ କାହାକୁ ଦେଖିକି କହୁନି ଆପଣଙ୍କୁ କି କାହାର ଘଟିଥିବା ଜିନିଷକୁ ଆପଣଙ୍କ ଆଗରେ ବର୍ଣ୍ଣନା କରୁନି। ମୁଁ ସେଇ ଝିଅ, ମୁଁ ସେଇ ପିଲା ଯିଏକି 4 ବର୍ଷ ତଳେ ମୁଁ ଯେଉଁ କଷ୍ଟ ଭୋଗିଛି ଆଜି ସିଏ ଆପଣଙ୍କ ଆଗରେ ତା ନିଜ ଦୁଃଖ ତା ନିଜର କଷ୍ଟକୁ ସେୟାର କରୁଛି। ତ ତାଠୁ ବଡ଼ ଜିନିଷ କିଛି ନାହିଁ ଯେ ମୁଁ ମୋ ନିଜ ଦୁଃଖଟାକୁ ଯାହା ଅନୁଭବ କରିଛି ତା ଆପଣଙ୍କ ପାଖରେ ପ୍ରକାଶ କରୁଛି। ତ ମୁଁ ଏତିକି ହିଁ କହିବି ଯେ ଆପଣମାନେ କେହି ପ୍ୟାନିକ୍ ହୁଅନ୍ତୁନି, ସିଚୁଏସନ୍ ସମୟ ଖରାପ ଆସେ ସମୟ ଭଲ ବି ଆସେ, ତ ସମୟ ଭଲଟାକୁ ଯଦି ଆମେ ଭଲସେ ଆକ୍ସେପ୍ଟ କରୁଛେ ତ ସମୟ ଖରାପଟାକୁ ବି ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ, କାହିଁକି ନା ସମୟ ଯେତେବେଳେ ଖରାପ ଆସେ ମାର୍କ କରିଥିବେ ସେତେବେଳେ ସବୁକିଛି ଖରାପ ହୁଏ, ଯାହାଫଳରେ କି ଆମ ମେଣ୍ଟାଲିଟି ଆମ ଭାବନା ଆମର ପଜିଟିଭିଟିନେସ୍ଟା ସବୁକିଛି ସରିଯାଏ। ତ ସେଇ ସମୟରେ ପ୍ଲିଜ୍ ଷ୍ଟ୍ରଙ୍ଗ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ତ ସବୁକିଛି ଦେଖିବେ ସମାଧାନ ହୋଇପାରିବ। ତ ମୁଁ ସେଇ ସମୟରେ ଦୁଃଖଟାକୁ ବହୁତଲି ଡିପ୍ଲି ନେଇଯାଇଥିଲି, ବହୁତ ଡିପ୍ଲି ନେଇଯାଇଥିଲି। ବଟ୍ ମୁଁ ଆଜିକା ସେ ସମୟରୁ ମୁଁ ବାହାରିଲା ପରେ ମୁଁ ଯେଉଁଟା ଲାଇଫ୍ରେ ପାଇଲି ତ ମୁଁ ଏତେ ଭଗବାନଙ୍କର ଶୁକ୍ରିୟା ଅଦା କରୁଛି, କାରଣ ଲାଇଫ୍ରେ ଯଦି ଏତେ ବଡ଼ ଜିନିଷ କି ଏତେ ବଡ଼ ଖୁସି ଆପଣ ଗୋଟେ ପାଇବାକୁ ଯାଉଛନ୍ତି ତ ତାଠୁ ବଡ଼ ଦୁଃଖଟା କେବେ ବଡ଼ ହୋଇପାରିବନି ତାଠୁ। ତ ଭଗବାନଙ୍କୁ ମୁଁ ଏତିକି ମାନେ ଖୁସି ମୁଁ ଏତିକି ଭଗବାନଙ୍କୁ କୃତଜ୍ଞତା ଜଣାଉଛି ଯେ ମୋ ବାପା ମାଆଙ୍କ ଭଳିଆ ଲାଇଫ୍ରେ ସମସ୍ତଙ୍କ ବାପା ମାଆ ହୋଇଯାଆନ୍ତୁ। ବାପା ମାଆ ଓବିୟସ୍ଲି ସବୁ ଛୁଆଙ୍କୁ ସପୋର୍ଟ କରନ୍ତି ସବୁ କରନ୍ତି, କିନ୍ତୁ ମୁଁ ଭଗବାନଙ୍କ ପାଖରେ ଏତେ ଏତେ ପ୍ଲିଜ୍ ଯେ ମୋତେ ମୁଁ ଏତେ କ'ଣ ପୁଣ୍ୟ କରିଥିଲି ଯେ ଭଲ ବାପା ମାଆ, ଏତେ ସପୋର୍ଟିଭ୍ ବାପା ମାଆ, ଏତେ କେୟାରିଂ ବାପା ମାଆ, ଆଉ ଏତେ ଲଭେବୁଲ୍ ବାପା ମାଆ ମିଳିଛନ୍ତି। ଆଉ ମୋ ବାବା ମାମା ଜଷ୍ଟ ମାଇଣ୍ଡ ବ୍ଲୋଇଂ, ତାଙ୍କ କଥା କିଛି କହିପାରିବିନି, କାହିଁକି ନା ସିଏ ଆଜିକାଲିକା ବାପା ମା ଯେମିତି ପିଲାଙ୍କୁ କୌଣସି ଜିନିଷ କରିବାରେ ରୋକନ୍ତି କି କିଛି ଗୋଟେ କରିବା ପୂର୍ବରୁ ଇଏ କରନ୍ତି, ମୋ ମାମା ମୋତେ ରୋକଟୋକ୍ କରେ, ବଟ୍ ମୋ ବାବା ମୋତେ କୁହନ୍ତି ଯାହା ତୋର ଇଚ୍ଛା ହେଉଛି, ଯାହା ତୋତେ ଖୁସି ମିଳୁଛି, ଯେଉଁ କାମରେ ତୁ ଖୁସି ପାଉଛୁ ସବୁକିଛି କର, କିଛି ଇଏ ନାହିଁ। ମାଆମାନେ ତ ଓବିୟସ୍ଲି ପଜେସିଭ୍ ହୋଇଥାନ୍ତି ଛୁଆମାନଙ୍କୁ ନେଇକି, ଖାସ୍ କରିକି ଝିଅମାନଙ୍କୁ ନେଇକି, ହେବା ବି ଉଚିତ କାହିଁକିନା ଆଜିକାଲିକା ଯାହା ସବୁ ଘଟୁଛି ଡେଲି ଡେଲି ଲାଇଫ୍ରେ, ତ ମାଆମାନେ ପଜେସିଭ୍ ହେବା ଉଚିତ, ମାଆମାନେ ଗାଇଡ଼୍ କରିବା ଦରକାର, କାରଣ ଯଦି ସେମାନେ ମୋତେ ଆଜି ଠିକ୍ ସମୟରେ ଗାଇଡ଼୍ ନ କରିଥାନ୍ତେ ତ ମୁଁ ଆଜି ମୁଁ ମୋ ଲାଇଫ୍ରେ କିଛି ବି କରିପାରିନଥାନ୍ତି। ତ ସେଥିପାଇଁ
ମୁଁ ବହୁତ ଖୁସି। ତା ସହିତ ମୁଁ ଏସବୁ ଲାଇଫ୍ର ଏତେ ସବୁ ଟେନସନ୍ ଏତେ ସବୁ ପ୍ରୋବ୍ଲେମ୍ସ ଭିତରୁ ବାହାରିକି ମୁଁ ମୋ ଲାଇଫ୍ ସାରା ପାଇଁ ଗୋଟେ ଗୋଟେ ଖୁସି ଗୋଟେ ଖୁସିକୁ କନଭର୍ଟ ହେବାକୁ ଯାଉଛି ମୋ ଲାଇଫ୍ଟା ବୋଲି କି ମୋତେ ଯିଏ ମିଳିଛନ୍ତି ମୋ ଜୀବନସାଥୀ ରୂପେ ସେ ବହୁତ ସପୋର୍ଟିଭ ବହୁତ ସପୋର୍ଟିଭ। ମୁଁ ଭାବୁଳେ ଭାବେ ଯେ ମୋ ବାପା ମାଆଙ୍କ ଭଳିଆ ମୋତେ କିଏ ଭଲ ପାଇଲା ଭଳିଆ ମିଳନ୍ତା କି ସେମାନେ ଯେମିତି ମୋତେ ସପୋର୍ଟ କରୁଛନ୍ତି ସିଏ ସେମିତି ସପୋର୍ଟ କରନ୍ତା କି। ତ ମୁଁ ସବୁବେଳେ ଭାବୁଥିଲି ଝିଅ ଜନ୍ମ ତ ପର ଘରକୁ ଦିନେ ନା ଦିନେ ବାହା ହେବାକୁ ପଡ଼ିବ। ତ ମୋତେ ଲାଇଫ୍ରେ ଏମିତି ଜଣେ ପାର୍ଟନର୍ ମିଳୁ ଯେମିତିକି ମୋ ବାବା ମୋତେ ସବୁଥିରେ ସପୋର୍ଟ କରନ୍ତି, ମୋ ମାଆ ମୋତେ ଯେମିତି ଭଲ ପାଏ, ମୋ ବାପା ଯେମିତି ମୋତେ ଅନ୍ଧବିଶ୍ୱାସ କରନ୍ତି ସେଇ ଟାଇପ୍ର ମୋତେ ଗୋଟେ ଲାଇଫ୍ ପାର୍ଟନର୍। ଆଜ୍ଞା ଆପଣ ବିଶ୍ୱାସ କରିପାରିବେନି, ମୁଁ ମୋ ପର୍ସନାଲ୍ ଲାଇଫ୍ କହୁଛି ମୋତେ ତାଠୁ ବି ମୁଁ ସେତେ ବି ଡିଜର୍ଭ କରେନି ଯେତିକି ମୋତେ ମୋ ଲାଇଫ୍ ପାର୍ଟନର୍ ମିଳିଛି। ତ ମୋର ସେଇ ଯେଉଁ କଷ୍ଟଟା ପରେ ଭଗବାନ ମୋ ଲାଇଫ୍ରେ ଏଭଳିଆ ଲୋକକୁ ଗୋଟେ ଏଣ୍ଟ୍ରି କଲେ। ତ ଭାବନ୍ତୁ ଯଦି କିଛି ଲାଇଫ୍ରେ ଦୁଃଖ ଆସୁଛି, ଯଦି କିଛି କଷ୍ଟ ଆସୁଛି, ଯଦି କିଛି ବି ଲାଇଫ୍ରେ ଘଟୁଛି ତ ତାପରେ ନିଶ୍ଚିନ୍ତ ଖୁସି ଅଛି। ମୋ ଲାଇଫ୍ରେ ତ ବହୁତ ଖୁସି ମିଳିଲା। ତ ଏ ସେୟାର୍ କରିବାର ମାନେଟା ହେଲା ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ। ସେଥିପାଇଁ ଭାଙ୍ଗିଯିବା ଉଚିତ ନୁହେଁ, ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ, ଖୁସି ରୁହନ୍ତୁ। ଆପଣ ନିଜେ ଖୁସି ରହିଲେ ଅନ୍ୟମାନଙ୍କୁ ଖୁସି ରଖିପାରିବେ। ତ ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ, ସବୁବେଳେ ହସନ୍ତୁ। ଆପଣ ହସିଲେ ଆପଣଙ୍କୁ ଦେଖିକି ଆପଣଙ୍କ ବାପା ମାଆ ବି ହସିବେ, ସେମାନେ ବି ଖୁସି ରହିବେ। ଆପଣ ବିଲିଭ୍ କରିପାରିବେନି, ଛୁଆଙ୍କ ଖୁସି ଦେଖିଲେ ବାପା ମାଆ ବହୁତ ଖୁସି ହୁଅନ୍ତି। ଆଉ ବାପା ମାଆଙ୍କର ଗୋଟିଏ ଲକ୍ଷ୍ୟ ଥାଏ ଜୀବନରେ, ଯେମିତି ବି ପରିସ୍ଥିତି ଆସୁ, ଯାହା ବି ଆସୁ, ଆମ ଛୁଆ ସବୁବେଳେ ଖୁସିରେ ଥାଉ, ଆମ ଛୁଆ ସବୁବେଳେ ହସୁଥାଉ, ବାସ୍ ଏତିକି। ଆଉ କିଛି ବି ତାଙ୍କୁ ଦରକାର ନଥାଏ। ତ କେବଳ ବାପା ମାଆଙ୍କ ପାଇଁ ଆପଣ ଲାଇଫ୍ରେ ସବୁବେଳେ ହସନ୍ତୁ, ସବୁବେଳେ ଖୁସି ରୁହନ୍ତୁ, ସବୁବେଳେ ଭଲ ପାଆନ୍ତୁ ଅନ୍ୟମାନଙ୍କୁ, ସବୁବେଳେ ହେଲ୍ପ କରନ୍ତୁ। ମୁଁ ଆଜି ଭିଡ଼ିଓଟି ବନେଇବାର ମୋ ପର୍ସନାଲ୍ ଲାଇଫ୍କୁ ନେଇକି ମୁଁ ଭିଡ଼ିଓଟି ବନେଇ ନଥାନ୍ତି, ବଟ୍ ମୁଁ ବନେଇବାର କାରଣଟା ଯେ ଦୁଃଖ ପରେ ସୁଖ ଆସେ, ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସେ, ଆଉ ସୁଖ ପରେ ଦୁଃଖ ମଧ୍ୟ ନିଶ୍ଚିନ୍ତ ଆସେ। ବଟ୍ ଦୁଃଖ ପରେ ସୁଖ ଆସିବାର ମଜାଟା ବହୁତ ଅଲଗା, ସୁଖ ପରେ ଦୁଃଖ ଆସିବାର ମଜାଟା ଟିକିଏ କମ୍ ହୋଇଯାଏ, କାରଣ ଆମେ ସୁଖରୁ ବାହାରିକି ଦୁଃଖରେ ପଶିଥାଉ। କିନ୍ତୁ ଯେତେବେଳେ ଆମେ ଗୋଟେ ବହୁତ ବଡ଼ ନେଗେଟିଭ ଥଟ୍, ବହୁତ ବଡ଼ ଦୁଃଖ, ବହୁତ ବଡ଼ ଷ୍ଟ୍ରେସ୍ରୁ ବାହାରିକି ଯାଇଥିବା ଗୋଟେ ଗୋଟେ ସୁଖଟେ ଆମ ଲାଇଫ୍କୁ ଆସିବ, ଗୋଟେ ହାପିନେସ୍ ଆମ ଲାଇଫ୍ରେ କିଛି ଘଟିବ, ତ ତା'ର ମଜା ବି ବହୁତ ଅଲଗା। ଆଉ ବେଶୀ ଲମ୍ବା କରିବିନି ଭିଡ଼ିଓକୁ, ଏଇ ଥିଲା ମୋ ଲାଇଫ୍ ହିଷ୍ଟ୍ରି, ଘଟିଯାଇଥିବା ସତ୍ୟାସତ ଘଟଣା। ମୁଁ କିଛି ଆଧିଅରେ ନା ଯୋଡ଼ିଛି ନା ଏଡ଼ିଟ୍ କରିବା ପାଇଁ ଚାହୁଁଛି, କିଛି ବି ନୁହେଁ, ବାସ୍ ସିମ୍ପୁଲ୍ ବ୍ଲଗ୍ଟା ବନେଇବା ପାଇଁ ଚାହିଁଲି। ମୋର ଘଟିଯାଇଥିବା କୌଣସି ଲାଇଫ୍ର ଦୁଃଖ, କୌଣସି ଖୁସିକୁ ମୁଁ ଆପଣମାନଙ୍କ ସହିତ ସେୟାର୍ କରିବା ପାଇଁ ଚାହିଁଲି। ଆଇ ହୋପ୍ ଆପଣମାନଙ୍କୁ ହେଲ୍ପଫୁଲ୍ ହେଉ ମୋ ଭିଡ଼ିଓଟି, ଆପଣଙ୍କୁ ଏଥିରୁ କିଛି ଶିଖିବାକୁ ମିଳୁ, ଏଇଟା ହିଁ ମୋର କେବଳ ଆଶା। କେବେ ବି ଜୀବନରେ ଯେମିତି ବି ପରିସ୍ଥିତି ଆସୁ, କେବେ ବି ଜୀବନରେ କୌଣସି ବ୍ୟାଡ୍ ଥଟ୍ ମୁଣ୍ଡରେ ପୁରେଇବେନି, କେବଳ ବାପା ମାଆଙ୍କ ପାଇଁ, ଆଉ ଯେଉଁମାନେ ମ୍ୟାରିଡ଼୍ ପର୍ସନ୍ ତାଙ୍କ ଫ୍ୟାମିଲି ପାଇଁ ପ୍ଲିଜ୍ ନିଜ ଫ୍ୟାମିଲି କଥା ଚିନ୍ତା କରନ୍ତୁ, ନିଜ ବାପା ମାଆଙ୍କ କଥା ଚିନ୍ତା କରନ୍ତୁ, ଖୁସିରେ ରୁହନ୍ତୁ, ସେମାନଙ୍କୁ ଭଲ ପାଆନ୍ତୁ, ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, ପଜିଟିଭ୍ଟା ନିହାତି ରହିବା ଦରକାର। ତ ଏତିକି ହିଁ ଥିଲା ଆଜିର ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର୍ କରିବେ ଏବଂ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଯଦି ମୁଁ ଆପଣଙ୍କୁ କିଛି ହେଲ୍ପ କରିଛି ମୋ କଥା କହିକି, ତ ଆପଣ ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କ ଲାଇଫ୍ରେ ଯଦି କିଛି ଘଟଣା ଘଟିଥିବ ତ ମୋ ସହିତ ସେୟାର୍ କରିବେ। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ତ ପ୍ଲିଜ୍ ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ, ତ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପଳାଇବ। ଏତିକି ଥିଲା ଆଜିର ଭିଡ଼ିଓ, ଆଉ ସବୁବେଳେ ଖୁସି ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ। ଆଜିକା ସିଚୁଏସନ୍କୁ ମାସ୍କ ପିନ୍ଧିବା କେବେ ବି ଭୁଲନ୍ତୁନି, ମାସ୍କଟା ସବୁବେଳେ ପିନ୍ଧନ୍ତୁ। ଏତିକି ଥିଲା ଆଜିର ଟପିକ୍, ଆଜିର ଯାହା ବି ଆଜିର ଷ୍ଟୋରି ଏତିକି ହିଁ ଥିଲା। ମୁଁ ଆଜି କିଛି ଭିଡ଼ିଓ ବନେଇ ପାରିଲିନି, ଭାବିଲି ଯେ ମୁଁ କିଛିଟା ମୋ ଲାଇଫ୍ ବିଷୟରେ ମୁଁ କିଛିଟା ସେୟାର୍ କରେ ଆପଣମାନଙ୍କ ସହିତ, ତ ସେୟାର୍ କରିଥିଲି। ତ ଭଲ ଲାଗିଲେ ଭଲ ପାଇବା ଦେବେ ଏବଂ ତା ସହିତ ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଜଗନ୍ନାଥ, ନମସ୍କାର।